ଇଚ୍ଛା ହେଉଛି ମୁଖି ମାରି ମାରି ଡକ୍ଟର ମଲ୍ଲାର ମୁଁ କେମିତି ମାରିଦିଅନ୍ତି। ଦେଖୁନା ଡକ୍ଟର ମଲ୍ଲାର ଭିତରେ ଆରାମ କରୁଛନ୍ତି, ଆଉ ଏ କମ୍ପାଉଣ୍ଡର ହାଡ଼ୁ ପଡ଼ି ବିଚରାଟି ପେସେଣ୍ଟ ମାନଙ୍କୁ ଜଗିଛି, ତା ଦେହରେ ବି କେତେ ହାକିମାତି ହଉ କି ହଉ, ଆମେ କମ୍ପାଉଣ୍ଡର ହେଲୁ ବୋଲି କ'ଣ ଆମର ମାନ ଇଜ୍ଜତ କିଛି ନାହିଁ। ସ୍ୱାଗତମ ନୂଆବର୍ଷ 2022, ନୂଆ ରୂପରେ ନୂଆ ରଙ୍ଗରେ ଆପଣମାନେ କରିବେ ଲାଇଫ ଫର୍ମାଇସ୍ ଯାତ୍ରା। ବାଣେଶ୍ୱରୀ କଳାକାରମାନେ ଆପଣମାନଙ୍କୁ ଅଭିନୟରେ ହସେଇବୁ, କନ୍ଦେଇବୁ, ନଚେଇବୁ ଏବଂ ଗୀତରେ ଆପଣମାନଙ୍କର ଦିଲ୍ ଜିତିବୁ। 31 ଡିସେମ୍ବର ରାତି 10ରୁ 12 ଘରେ ବସି ଅର୍ଗସ୍ ନ୍ୟୁଜ୍ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଏବଂ ଜିରୋ ନାଇଟ୍ରେ ଆମ ସହ ସାମିଲ ହୁଅନ୍ତୁ।